ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତ୍ସ୍ନାଙ୍କ ସହିତ ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଉ କିଛି ନୂଆ ନୂଆ ପ୍ରଶ୍ନ ନେଇ ଆମେ ହାଜିର। କ'ଣ ଜ୍ୟୋତ୍ସ୍ନା? ଆଜ୍ଞା। ରେଡ଼ି ଉତ୍ତର ଦେବା ପାଇଁ? ପୁରା ଶୁଖିଯାଇଛି ଆଉ ମୁହଁ ଫୁହଁ ପୁରା ଶୁଖିଯାଇଛି। କାମ ଖାଲି କଲେ ଆମେ ସଫା କରି କରି। ଆଉ ସମସ୍ତଙ୍କ ତ ଅସୁବିଧା ହେଲେ ସମସ୍ତେ କରନ୍ତି, ଖାଲି ମୁଁ କଣ, ସମସ୍ତେ କରନ୍ତି। ଅଣସୁଧିଆ ହେଲେ ସମସ୍ତେ କରି କରିକି ସେ ପୁରା ସୁକୁଟି ଯାଆନ୍ତି। ଆଉ ଯିବା। କୁଆଡ଼େ, ଲଣ୍ଡନ? ନାଇଁ, ପ୍ରଶ୍ନ ଉତ୍ତର। ହଁ, ମୁଁ କହିଲି ଆଉ କୁଆଡ଼େ ଯିବା ବୋଲି କହୁଛ। ହଉ, ପ୍ରଥମ ପ୍ରଶ୍ନ। ସେ କିଏ ଯିଏ କିଛି ଦେଖିପାରେନି କିନ୍ତୁ ଅନ୍ୟକୁ ବାଟ ଦେଖାଏ? କଣ? ସେ କିଏ ଯିଏ କିଛି ଦେଖିପାରେନି କିନ୍ତୁ ଅନ୍ୟକୁ ବାଟ ଦେଖାଏ? ଆଲୋକ। ଉଁ? ଆଲୋକ। ଆଲୋକ କିଛି ଦେଖିପାରେନି। ସେ ନିଜେ କିଛି ଦେଖିପାରେନି କିନ୍ତୁ ଅନ୍ୟକୁ ବାଟ ହଁ, ଦେଖାଏ। ଆଲୋକ ହେଇପାରିବ, ନହେଲେ ବାଟ ହେଇପାରିବ, ରାସ୍ତା ନା ଆଲ କଣ ବା? ହୁଁ? କଣ ଉତ୍ତର କଣ? ଉତ୍ତର କ'ଣ? ମୁଁ ଏଇ ଆଲୋକ ନହେଲେ ରାସ୍ତା କହିପାରିବି। ରାସ୍ତା ତ ସେ ପଡ଼ିଥାଏ ନା ରାସ୍ତା। କିଏ ନିଜେ କିଛି ଦେଖିପାରେନି କିନ୍ତୁ ଅନ୍ୟକୁ ବାଟ ଦେଖାଏ? ବଙ୍କୁଲି ବାଡ଼ି। ଠିକ ଉତ୍ତର। ହଁ। ଠିକ ଉତ୍ତର। ଆଉ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଏମିତି କେଉଁ ଜିନିଷ ଯାହା ଆମେ ନ ଧରିକି ବି ଭାଙ୍ଗିପାରିବା? ଏମିତି କେଉଁ ଜିନିଷ ଯାହାକୁ ଆମେ ନ ଧରିକି ବି ଭାଙ୍ଗିପାରିବା? ଆଜ୍ଞା। ଏମିତି କୋଉ ଜିନିଷ ଅଛି ନ ଧରିଲେ ଭାଙ୍ଗି ହବ? ଅଛି। ଭାଙ୍ଗିବ ମାନେ ଧରିବାକୁ ପଡ଼ିବ। ଅଛି, ଏମିତି ଗୋଟେ ଜିନିଷ ଅଛି, ତାକୁ ଧରିବା ଦରକାର ନାହିଁ, ତମେ ଚାହିଁଲେ ଭାଙ୍ଗି ଦେଇପାରିବ। ଘର। କେମିତି? ଏମିତି ପିଟିକି ଭାଙ୍ଗିଦବ। ଯାହାହେଲେ ତ ଧରିବାକୁ ପଡ଼ିବ ନା। ମାର ଯୋଉ କ'ଣ ହାତୁଡ଼ି। ନ ଧରିକି ବି ଭାଙ୍ଗି ପାରିବ। ସେ ଜିନିଷ କିନ୍ତୁ ଧରିବା ଦରକାର ନାହିଁ, ତମେ ଅଟୋମେଟିକ୍ ଭାଙ୍ଗି ଦେଇପାରିବ। ଭାଙ୍ଗି ଦେଇପାରିବ। ହୁଁ। ମନ। ହୁଁ। ମନ ଭାଙ୍ଗିଦବ। ମନ କ'ଣ ଭାଙ୍ଗେ? ଆଉ କଣ ଭାଙ୍ଗିବ? ନ ଧରିଲେ କେମିତି ଭାଙ୍ଗି ହବ? ଯେକୌଣସି ଜିନିଷ ଧରିବାକୁ ହିଁ ତ ପଡ଼ିବ ନା। ଆସିବନି। ଯାଇଥିଲ, ଠିକ୍ ଯାଇଥିଲ, ଆଉ ଟିକେ ଭିତରେ ବସିଥିଲେ ପାଇଥାନ୍ତ। ଆଁ। ଯାଇଥିଲ, ଠିକ୍ ବାଟରେ ଯାଇଥିଲ, ଆଉ ଟିକେ ଭିତରୁ ବସିଥିଲେ ପାଇଥାନ୍ତ ଆନ୍ସର। ହୃଦୟ। ବିଶ୍ୱାସ। ଓହୋ, ବିଶ୍ୱାସ। ତମ ଦେହରେ କେତେ ମଶା। ତମ ଦେହ ଯାକ ଖାଲି ମଶା, ବିଶ୍ୱାସ। କ୍ୟାମେରା ଆଗରେ ଦେହ ଯାକ। ହୁଁ। ଓକେ। ଠିକ୍। ଯିବା ତୃତୀୟ ପ୍ରଶ୍ନକୁ। ଆଜି ମୁଁ ଫଟାଫଟ ପ୍ରଶ୍ନ କାହିଁ ପଚାରୁଛି କହିଲ? କାହିଁକି? ମୋତେ ନିଦ ଲାଗିଲାଣି। ମତେ ବି ତ ଲାଗିଲାଣି। ଯିବା ତୃତୀୟ ପ୍ରଶ୍ନ। ତାହା କ'ଣ ଯେଉଁଥିରେ ମୁଣ୍ଡ ମାନେ ହେଡ଼୍ ଥାଏ, ଲାଞ୍ଜ ମାନେ ଟେଲ୍ ଥାଏ, ହେଲେ ଶରୀର ନଥାଏ? ମୁଣ୍ଡ ଥାଏ, ଲାଞ୍ଜ ଥାଏ। ହୁଁ, ହେଲେ ଶରୀର ନଥାଏ। ମାଛ। ମାଛ ଶରୀର ନାହିଁ କି? ହେଡ଼୍ ମାନେ ମୁଣ୍ଡ, ଟେଲ୍ ମାନେ ଲାଞ୍ଜ ଥାଏ, କିନ୍ତୁ ଏଠି ଶରୀର ନଥାଏ। କହିପାରିବନି? ବଢ଼ିଆ ପ୍ରଶ୍ନଟା। କଏନ୍। କଏନ୍ରେ ନାଇଁ, ହେଡ଼୍ ମୁଁ ଥାଏ, ଟେଲ୍ ଥାଏ। ଏତେ ଆଡ଼େ ମୁଁ ଭାବି ବି ପାରିନଥାନ୍ତି। ହୁଁ। ହଉ, ତିନୋଟି ପ୍ରଶ୍ନ ହେଲା, ଏବେ 4 ନମ୍ବର ପ୍ରଶ୍ନ। ମଶା ଖାଲି ଖାଇଯାଉଛନ୍ତି। ଲୋକମାନେ ମୋତେ ପିଇବା ପାଇଁ କିଣନ୍ତି କିନ୍ତୁ ମୁଁ ସେମିତି ପଡ଼ିଥାଏ। ମୁଁ କିଏ? ଲୋକମାନେ ମୋତେ ପିଇବା ପାଇଁ କିଣନ୍ତି, ହୁଁ। ମୁଁ ସେମିତି ପଡ଼ିଥାଏ। ହୁଁ, କିନ୍ତୁ ମୁଁ ସେମିତି ପଡ଼ିଥାଏ। ମୁଁ କିଏ? ମେଡ଼ିସିନ। ମେଡ଼ିସିନ କ'ଣ ପିଇବା ପାଇଁ କିଣନ୍ତି? ମଦ। ମଦ କାହିଁ ପଡ଼ିବ? କାହିଁକି? ସେ ମଦ ତ ସାରି ଦିଅନ୍ତି, ସେ ବଢ଼େନି ବି। ପିଇବା ପାଇଁ, ପିଇବା ପାଇଁ ପଡ଼ିଥାଏ। ହୁଁ, ଉଁ, ପିଇବା ପାଇଁ କିଣନ୍ତି କିନ୍ତୁ ସେ ସେମିତି ପଡ଼ିଥାଏ। ପାଣି ନହେଲେ ମଦ ଆଉ। କଣ? ହୁଁ। ଠିକ କଣ? ଗ୍ଲାସ୍। ଠିକ୍ ଉତ୍ତର ହେଉଛି ଗ୍ଲାସ୍। ତାକୁ ପିଇବା ପାଇଁ କିଣିଥାନ୍ତି ଲୋକମାନେ, କିନ୍ତୁ ସେ ସେମିତି ପଡ଼ିଥାଏ। ପିଅନ୍ତି, ତାପରେ ବି ସେ ପଡ଼ିଥାଏ। ଚାରିଟା ପ୍ରଶ୍ନ ହେଲା ବୋଧେ? ହୁଁ। ଓକେ, ଦର୍ଶକ ବନ୍ଧୁ, ପ୍ରଶ୍ନ ଗୁଡ଼ିକ କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଆଉ ଆମ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ କ'ଣ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଯଦି ପାରୁଛନ୍ତି, କିଛି ପ୍ରଶ୍ନ ବି ନିଜ ଆଡ଼ୁ ପଠାନ୍ତୁ, ଯାହା ମୁଁ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ପଚାରି ପାରିବି। ଯିବା ଶେଷ ପ୍ରଶ୍ନ। ମୁଁ ଆଜି 9ଟା ପ୍ରଶ୍ନ ନେଇକି ଆସିଥିଲି, କିନ୍ତୁ 5ଟା ପଚାରିବି। 9ଟା ପ୍ରଶ୍ନ ଉତ୍ତର ମୁଁ ଦେବିନି। ସେ କିଏ, ଖାଲି ପାଣି ପିଇଦେଲେ ସେ ମରିଯାଏ? ପାଣି ପିଇଦେଲେ ମରିଯାଏ? ହଁ। ପିମ୍ପୁଡ଼ି। ପିମ୍ପୁଡ଼ି ପାଣି ପିଇଲେ ମରିଯାଏ? ହଁ। କିଏ କହିଲା? ପାଣିରେ ପିଇଲେ ମରିଯାଆନ୍ତି କିଛି ସମୟ। ହାତୀ। ପାଣି ପିଇଲା ମାତ୍ରକେ ସେ ମରିଯିବ। ପାଣି ପିଇଲା ମାତ୍ରେ ସେ ମରିଯିବ? ହୁଁ, ସେ କିଏ? ଶୋଷ। ହୁଁ। ହଁ। ହୁଁ। ଶୋଷଟି। ହୁଁ, ଠିକ୍ ଉତ୍ତର। ଆଚ୍ଛା, ମୁଣ୍ଡକୁ ଜୁଟିଲା, ନହେଲେ ସେଇ ପିମ୍ପୁଡ଼ି ବର୍ତ୍ତମାନ ଜନ୍ଦା କହିଥାନ୍ତି। ହୁଁ, ବର୍ତ୍ତମାନ ସମସ୍ତ ପ୍ରଶ୍ନ ସରିଯାଇଛି। ହୁଁ। ଆଜି ପାଇଁ ଏତିକି। ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ।